ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ବି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଆଜି ସକାଳୁ ଭିଡ଼ିଓ କରିପାରିନାହିଁ, କାହିଁକି ନା ଦେହ ଟିକେ ଭଲ ନାହିଁ, ସେଥିପାଇଁ କରିପାରିନାହିଁ। ଆଉ ପରିବା ଘରେ କିଛି ନଥିଲା। କାଲି ତ ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେ ଭିଡ଼ିଓ ମୁଁ ଛାଡ଼ି ନାହିଁ ଆପଣମାନଙ୍କୁ। ତାକୁ ଏଡ଼ିଟିଂ କରିକି ଛାଡ଼ିନି, ଏଡ଼ିଟିଂ ହେଇନି ବୋଲି ମୁଁ ଛାଡ଼ି ପାରିନାହିଁ। ଆଉ ଆଜି ଆମର ଆନିଭର୍ସରୀ, ପରିବା କିଛି ନଥିଲା, ଯାଇଥିଲୁ। ଦେଖ, 17,000 ନେଇକି ଯାଇଛୁ। ଦେଖ, କୋବି ଆଣିଛୁ, 100 ଟଙ୍କାର ଚାରିଟା ଦେଇଛି। ଆଉ ବିଲାତି ତ 2 କିଲୋ ଆଣିଛୁ। କେତେ ଟଙ୍କା ସାଙ୍ଗମାନେ କହିପାରିବେ? 40 ଟଙ୍କାର 2 କିଲୋ। ଆଉ ପୋଟଳ କିନ୍ତୁ ରେଟ୍ ଅଛି, 70 ଟଙ୍କା ଅଛି। ଦେଶୀ ପୋଟଳଟା 70 ଟଙ୍କା ଦେଇକି ପୋଟଳ ଆଣିଛୁ। ଆଉ କଲରା ଆଣିଛୁ ଅଧ କିଲୋକୁ 40 ଟଙ୍କା, 80 ଟଙ୍କା ଲେଖା। ଭେଣ୍ଡି ଆଣିଛୁ ଅଧ କିଲୋକୁ 40 ଟଙ୍କା, 80 ଟଙ୍କା। ଆଉ କିନ୍ତୁ ସବୁଠାରୁ ଶସ୍ତା କ'ଣ ସାଙ୍ଗମାନେ ଜାଣିଛନ୍ତି? କୁନ୍ଦୁଡ଼ି ଜାଣିଛନ୍ତି, କିଲୋ 20 ଟଙ୍କା। କିଲୋ 20 ଟଙ୍କା ଦେଇକି ଅଧ କିଲୋ ଆଣିଛୁ, ବେଶୀ ଆଣିନୁ, କାହିଁକିନା କୁନ୍ଦୁଡ଼ି ପିଲାମାନେ ଟିକେ ଖାଇତେ ଭଲ ପାଆନ୍ତିନି। ସିଏ ଯାହା ଖାଆନ୍ତି, ମୁଁ ଖାଏ, ଆଉ ଏମିତି ପିଲା ପିଲା ଖାଆନ୍ତିନି। ଆଉ ଏଇଟା ଆଣିଛୁ କଦଳୀ। ଦେଖ, ଏଇଟା କେତେ ଟଙ୍କା ହେଇଥିବ ଜାଣିଛନ୍ତି? ଏତିକି 30 ଟଙ୍କା କଦଳୀ, ଏତିକି 30 ଟଙ୍କା। ଆଉ ଗୋଟେ ମୁଁ ଖାଇ ଦେଇଛି। ଆଉ ସାଙ୍ଗମାନେ, ଆଶା କରୁଛି ଆପଣମାନେ ତ କଦଳୀକୁ ଭଲ ପାଉଥିବେ। ସମସ୍ତେ ତ ଭଲ ପାଆନ୍ତି, କିନ୍ତୁ ମୁଁ ଟିକେ ଅଧିକ କଦଳୀ ଭଲ ପାଏ। ଆଉ ବିଲାତି 20 ଟଙ୍କା ଲେଖା ଥିଲା, ମୁଁ 2 କିଲୋ ନେଇ ଆସିନି। ଆଉ ରୋଷେଇ 1 ବାଜିଲାଣି, ରୋଷେଇ ହେଇନି। ଭାତ ବସେଇଛି ଆସିକି, ପରିବାଟା କାଟିଦେଇକି ହବ ରୋଷେଇ, ଖାଇବା। ରହୁଛି ସାଙ୍ଗମାନେ, ବାଏ।